ଦୀର୍ଘ 5 ଘଣ୍ଟା କାଳ ପରିଶ୍ରମ ପରେ ନବରଙ୍ଗପୁର ୱାଇଲ୍ଡ ଲାଇଫ୍ ଟିମ୍ ଘରେ ପଶିଥିବା ଭାଲୁକୁ ଉଦ୍ଧାର କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରଣିଛଚରା ଗ୍ରାମରେ ଆଜି ଦିନ 12 ବେଳେ ଗ୍ରାମର ଜଗି ସାନ୍ତାଙ୍କ ଘରେ ଏକ ଜଙ୍ଗଲୀ ଭାଲୁ ପଶିଥିଲା। ସେହି ସମୟରେ ଘର ଭିତରେ 4 ଜଣ ଲୋକ ରହିଥିଲେ, ତେବେ ଭାଲୁଟି ଭାଗ୍ୟବଶତଃ କାଠ ରଖୁଥିବା ରୁମ୍ରେ ପଶିଥିଲା, ତେଣୁ ଅଳ୍ପକେ ରକ୍ଷା ପାଇଥିବା କହିଛନ୍ତି ପରିବାର ଲୋକେ। ତେବେ ଭାଲୁ ପଶିଥିବା ରୁମ୍କୁ ବାହାରୁ ବନ୍ଦ କରିଦିଆଯାଇଥିଲା। ଏହି ସମ୍ପର୍କରେ ଗ୍ରାମବାସୀ ବନ ବିଭାଗକୁ ଖବର ଦେବାରୁ ଘଟଣାସ୍ଥଳରେ ଝରିଗାଁ ବନ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ। ପରେ ନବରଙ୍ଗପୁର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଏକ 7 ଜଣିଆ ୱାଇଲ୍ଡ ଲାଇଫ୍ ସ୍ୱତନ୍ତ୍ର ଟିମ୍ ଆସି ଭାଲୁକୁ ଦୀର୍ଘ 5 ଘଣ୍ଟା ପରିଶ୍ରମ ପରେ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ଭାଲୁକୁ ଚିକିତ୍ସା କରି ଜଙ୍ଗଲକୁ ଛଡ଼ାଯିବ ବୋଲି କହିଛନ୍ତି ବନ ବିଭାଗ କର୍ମଚାରୀ। ଆମେ ଘର ବାହାରେ ରେଲୁ ଆଜ୍ଞା, ଆରି ଭାଲୁ ଦେଖିଲାକୁ ଘର ଭିତରେ ପଳାଇଲୁ, 4 ଜଣ ଆରି କପାଟ ଚୁଟି ହେଲୁ। ଗାଁର ଲୋକ ସବୁ ଆଇଲା କାଜେ ବାହାରା ଭଲ ଲାଗା ଯେ ଆମେ ବାହାରିଲୁ ଗଜମତି ଘରେ। କୁଆଡ଼ୁ ଅଚାନକ ବାହାରି ଆଇଲା ଭାଲୁ, ଆରି ପଶିଗଲା ଘର ଭିତରେ। ଘର ଭିତରେ ପଶିକରି ତାଙ୍କୁ ସେ 12 ଖଣ୍ଡେ ହେଇଥିଲା ତ ରୋଷେଇବାସ କରୁଥିଲେ। ଘରେ ପଶିଗଲାରୁ ସେମାନଙ୍କୁ ଗାଁବାଲା ଯାଇକି ଉଦ୍ଧାର କରିକିରି ସେ ଭାଲୁକୁ ସେ ଭିତରେ ଏକା ରହିଯାଇଛି। ଭାଲୁ ଭିତରେ ରହିଯିବାରୁ ବନ କର୍ମଚାରୀମାନଙ୍କୁ କହିଲାରୁ ଆସିକରି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତାକୁ ତାଲା ମାରିକି ବନ୍ଦ କରି ରଖା ହେଇଛି। ଗ୍ରାମବାସୀକୁ ଭୟଭୀତ ଲାଗୁଛି, ଏଟା କେଉଁ ପ୍ରକାର କିସ କଲେ କେମିତିକରି ନେବେ ସେଟା ଭାବୁଛୁ ଆମେ। ଭାଲୁଟା ମେଦିନା ସେକ୍ସନର ରାଣୀଚରା ଗ୍ରାମ ଯୋଗେନ୍ଦ୍ର ସାନ୍ତାଘରେ ପଶି ଯାଇଥିଲା। ନବରଙ୍ଗପୁର ୱାଇଲ୍ଡ ଲାଇଫ୍ ସ୍ଟାଫ୍ ଆସି ତାଙ୍କୁ ବହୁତ 4-5 ଘଣ୍ଟା ପର୍ଯ୍ୟନ୍ତ ବହୁତ ଚେଷ୍ଟା କରିକି ତାଙ୍କୁ ଉଦ୍ଧାର କରିଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, କାମ୍ୟାବ ଟିଭି।